ଗୁରୁ ଶବ୍ଦଟି ଆଜି ସମାଜର ଅଭିଧାନରୁ ପ୍ରାୟତଃ ବିସ୍ମୃତ ହୋଇଗଲାଣି। କାହାର ଆଉ ମନେ ନାହିଁ ଯେ ଗୁରୁ କିଏ ବା ଗୁରୁ କାହାକୁ କହନ୍ତି। କେମିତିକା ବ୍ୟକ୍ତିତ୍ୱ ଥିବା ବ୍ୟକ୍ତି ଗୁରୁ ପଦବାଚ୍ୟ ତାହା ଆଜି ତଥାକଥିତ ଗୁରୁମାନଙ୍କର ମଧ୍ୟ ଜ୍ଞାନାଲୋକରେ ଅଦୃଶ୍ୟ ହୋଇଯାଇଛି। ଗୁରୁ ବୋଲି କହିଲେ କେବଳ ଆମ ମନକୁ ଛବିଟିଏ ଆସେ, ବଟ ଛାୟା ତଳେ ଧ୍ୟାନମଗ୍ନ ଥିବା ଅଥବା ଶିଷ୍ୟଙ୍କ ଗହଣରେ ବସିଥିବା ପୁରାତନ ଯୁଗର ମୁନି ମନୀଷୀଟିଏ। ସମୟର ପରିବର୍ତ୍ତନ ସହ ଯେଉଁ ନୂତନ ସମାଜର ଗଠନ ହୋଇଛି ତାହା ଗୁରୁ ଶବ୍ଦଟିର କବର ଉପରେ ହିଁ ଗଢ଼ି ଉଠିଛି। ଶିକ୍ଷାଦାନ କରୁଥିବା ଶିକ୍ଷକ ଆଜି ଗୁରୁଟିଏ ହୋଇପାରୁନି କି ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଟିଏ ଆଜି ଶିଷ୍ୟଟିଏ ହୋଇପାରୁନି। ଗୁରୁ ଶବ୍ଦର ଆକ୍ଷରିକ ଅର୍ଥ ଭାରୀ ବା ଓଜନିଆ, କିନ୍ତୁ ତାହା ଆଜିକାର ଗୁରୁଙ୍କର ବ୍ୟକ୍ତିତ୍ୱ ଓ ଚରିତ୍ରର ସମ୍ପୂର୍ଣ୍ଣ ବିପରୀତ। ଆଜିକାର ଗୁରୁମାନଙ୍କର ଚରିତ୍ର ବହୁତ ଶସ୍ତା ଆଉ ହାଲୁକା ହୋଇଯାଇଛି। ଯଦିବା ସମାଜରେ ସେହି ପୁରାତନ ଯୁଗର ଗୁରୁ ବଞ୍ଚି ରହିଛନ୍ତି, କିନ୍ତୁ ଆତ୍ମପ୍ରକାଶ କରିବାରେ କୁଣ୍ଠାବୋଧ କରୁଛନ୍ତି। କାରଣ ଏ ସମାଜର ବ୍ୟଙ୍ଗ ଆଉ ବିଦ୍ରୁପ ଓ ଅସମ୍ମାନକୁ କିଏ ବା ଆପଣାଇବାକୁ ଚାହିଁବ। ଛାତ୍ରଟିଏ ଆଜି ନିଜ ଭୁଲ ପାଇଁ ଯଦି ଶିକ୍ଷକଙ୍କ ଠାରୁ ଦଣ୍ଡ ପାଏ, ତେବେ ସେ ଶିକ୍ଷକଙ୍କ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କରିଦେଉଛି। କାହାକୁ ବା ଭରସା କରି ଜଣେ ଶିକ୍ଷକ ଗୁରୁ ହେବା ପାଇଁ ସଂକଳ୍ପ ନେବେ? କାହାଠାରୁ ସେ ଗୁରୁର ମାନ୍ୟତା ପାଇବେ? କିଏ ବା ତାଙ୍କ ପ୍ରତି ସମ୍ମାନ ଆଉ ନିଷ୍ଠା ଦେଖାଇବ? ଅସହାୟ ଗୁରୁ ହେବାର ଭାବନାଟି ଶିକ୍ଷକଙ୍କ ଭିତରେ ଆପଣା ଛାଇ ମରିଯାଉଛି। ଏ ଗୁରୁ ପ୍ରସଙ୍ଗଟି ଆଜିକାର ସମାଜରେ ସମ୍ପୂର୍ଣ୍ଣ ଭାବେ ଅପ୍ରାସଙ୍ଗିକ ହୋଇଯାଇଛି। ମୁଁ ଜାଣେ ଏବଂ ଆପଣମାନେ ମଧ୍ୟ ଜାଣନ୍ତି ଯେ ଗୁରୁ ପ୍ରସଙ୍ଗର ଆଲୋଚନା କେବଳ ଏକ ବ୍ୟର୍ଥ ପ୍ରୟାସ।